ଆଶାରେ କମିଛି ଆଉ ଆଗ ଅପେକ୍ଷା ବହୁତ କମ୍ ଆଉ କମିଛି ଆଳୁ ରେଟ୍ ଆଗରୁ କେତେ ଥିଲା ଆଳୁ ଆଗରୁ 30 ଟଙ୍କା ଥିଲା ଏବେ 35 ଟଙ୍କା ଆଉ ପିଆଜ ଅଦା ରସୁଣ ରେଟ୍ ସବୁ ପିଆଜ ବି ଉଞ୍ଚା ପିଆଜ ବନ୍ୟାରେ ନଷ୍ଟ ହୋଇଯାଇଛି ନଷ୍ଟ ହୋଇଯାଇ ଏବେ ଉଞ୍ଚାରେ ଅଛି ବଜାର ନା ପିଆଜ ବଜାର ଉଞ୍ଚା ଅଛି ଅଦା ରସୁଣ ବି ଉଞ୍ଚା ରହୁଛି ଆଉ ଗ୍ରାହକ କିଲେ ଜାଗାରେ 500 ନେଉଛନ୍ତି ବହୁ କଷ୍ଟରେ ଏଇନା ଟଙ୍କାର ଅଭାବ ଅଛି ଟଙ୍କାର ଅଭାବ ଅଛି କମ୍ କମ୍ ନେଉଛନ୍ତି ଆଉ କରୋନା ଟାଇମ୍ ପଇସା ରୋଜଗାର ନାହିଁ ପାନ ରେଟ୍ ନାହିଁ ପାନ ଯେଉଁଠି 1000କୁ 500 ଟଙ୍କା ବିକା ହେଉଥିଲା 1000 ଟଙ୍କା ବିକା ହେଉଥିଲା ସେଠି ଏଇନା 50 ଟଙ୍କା 60 ଟଙ୍କା ନେଉନାହାନ୍ତି ପାନ ଆଳୁ କେଜିକି ତ 35 ଟଙ୍କା 36 ଟଙ୍କା କିଣା ହେଉଛି ପିଆଜ 20 ଟଙ୍କା ନେଉଛନ୍ତି ରସୁଣ 250କୁ ନେଉଛନ୍ତି 40 ଟଙ୍କା ଅଦା 250 ନେଉଛନ୍ତି 40 ଟଙ୍କା ପୋଟଳ 80 ଟଙ୍କା ବାଇଗଣ ହେଉଛି 50 ଟଙ୍କା ତାପରେ ଜହ୍ନି ହେଉଛି 40 ଟଙ୍କା ଆଉ ତାପରେ ଆମର କଖାରୁ ରହିଯାଉଛି 25 ଟଙ୍କା ସାରୁ ରହୁଛି 50 ଟଙ୍କା ଏମିତି କିଣା ହେଉଛି ଆଉ ପରିବା ଉଞ୍ଚା ରେଟ୍କୁ ଇଆଡ଼େ ରୋଜଗାର ନାହିଁ ରୋଜଗାର କର ପାନ ବରଜ ଅଛି ଯେ ପାନ ବଜାର ନାହିଁ ଆଉ କ'ଣ କରିବା ଯାହା ହେଲେ ରେଟ୍ କାଟି କିଛି କିଛି କମ୍ କରିକି ନେବା କଥା ଆଉ ଆଜ୍ଞା କିଛି କିଛି କମ୍ କରିକି ନେବା କଥା ରୋଜଗାର ତ 6 ମାସ ହେଲାଣି ବସିଛୁ ରୋଜଗାର ନଥିବାକୁ ଖର୍ଚ୍ଚ ଅଧିକ ଘରେ ବସିଲେ ଅଧିକ ଖର୍ଚ୍ଚ ଏଣୁ ସେଥିପାଇଁ ଆଡ଼ଜଷ୍ଟ କରୁଛୁ ଆଉ ସବୁଥିରୁ ଅଳ୍ପ ଅଳ୍ପ ଯେଉଁଠି କିଲେ ପୋଟଳ ନଥିଲୁ ସେଠି 300 ପୋଟଳ ନେଲୁ